ସାରା ରାଜ୍ୟରେ ପୋଲିସ ବିଭାଗ ମୋ ସରକାରରେ ସାମିଲ ହେବା ପରେ ପୋଲିସକୁ ଲୋକଙ୍କ ନିକଟତର କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହାସହ ପୋଲିସ ବିଭାଗରେ ଆମ ପୋଲିସ ଅଭିଯାନରେ ବିଭିନ୍ନ କଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଉଛି ପୋଲିସ ବିଭାଗ। ସମ୍ବଲପୁର ଜିଲ୍ଲାରେ ଜିଲ୍ଲା ପୋଲିସ ତରଫରୁ ଆମ ପୋଲିସ ଅଭିଯାନ ପରିପ୍ରେକ୍ଷୀରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରର ଧନୁପାଲି ଥାନା ପକ୍ଷରୁ ସହରର ପେନ୍ସନପଡ଼ାଠାରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଏସ୍ପି କନ୍ୱର ବିଶାଲ ସିଂ ଉଦ୍ଘାଟନ କରିଥିବା ବେଳେ ପୋଲିସ ବିଭାଗର ବହୁ ଅଧିକାରୀ କର୍ମଚାରୀ ବହୁ ସାମାଜିକ କର୍ମୀମାନେ ଏଥିରେ ରକ୍ତଦାନ କରିଥିଲେ। ଏହାସହ ଏଥିରେ ସହରର ସଂଖ୍ୟାଲଘୁ ବିକାଶ ମଞ୍ଚର ସମସ୍ତ ସଭ୍ୟମାନେ ଏହି ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ସମ୍ବଲପୁର ପୋଲିସର ଏହି ରକ୍ତଦାନ ଶିବିର ଅବସରରେ ବହୁ ରକ୍ତଦାତାମାନଙ୍କୁ ଏସ୍ପି ମାନପତ୍ର ଦେଇ ସମ୍ମାନିତ ମଧ୍ୟ କରିଛନ୍ତି। ଉଦ୍ଦେଶ୍ୟ ଆମର ଜନସେବା ଆଉ ଏଇଟା ବି ମୋ ସରକାର ଅଣ୍ଡରର ଗୋଟେ ଜନହିତକର କାର୍ଯ୍ୟକ୍ରମ ପୋଲିସ ତରଫରୁ ଗ୍ରହଣ କରାଯାଇଛି ଆମର ସମ୍ବଲପୁର ପୋଲିସ ତରଫରୁ। ଆମର ଗତ 19 ତାରିଖରେ ବି ଟାଉନ ଥାନାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ଯେଉଁଥିରେ 223 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମ୍ବଲପୁର ପୋଲିସ କରୁଛି, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ସହାୟତାରେ ଜନସାଧାରଣମାନେ ବି ସହଯୋଗ କରୁଛନ୍ତି। ଆମର ପୋଲିସ ତରଫରୁ ବି ପୋଲିସର ଯବାନମାନେ, ତା ଛଡ଼ା ଆମର ହୋମଗାର୍ଡ, ସବୁ ପୋଲିସର ସବୁ ର୍ୟାଙ୍କର, ଗତ ଥର ତ ଆମର ଆଡ଼ିସିନାଲ ଏସ୍ପି ନିଜେ ମଧ୍ୟ ରକ୍ତଦାନ କରିଥିଲେ। ପୁଣି ଆଜି ଆମର ଧନୁପାଲି ଥାନା ତରଫରୁ ଏଇଟା କରାହେଇଛି ପେନ୍ସନ୍ ପଡ଼ାର କଲ୍ୟାଣ ମଣ୍ଡପରେ। ଏଥିରେ ବି ଆମେ କେମିତି ବହୁ ପରିମାଣର ରକ୍ତ ସଂଗ୍ରହ କରାହେବ ତାର କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଏସ୍ପି ସାହେବ ନିଜେ ଆସିକି ଏହାକୁ ଆଜି ଉଦ୍ଘାଟନ କରିଛନ୍ତି। ଆମର ଏସ୍ପି ସାହେବ ଆଉ ଡିଆଇ ସାହେବ ନିଜେ ଏହା ପାଇଁ ବହୁତ ତତ୍ପରତା ପ୍ରକାଶ କରୁଛନ୍ତି। ପୁଣି ଆମେ 23 ତାରିଖରେ ବି ଯୁଜୁମରା ଥାନାରେ ରଖିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତାପରେ ଏମିତି ପ୍ରତ୍ୟେକ ଥାନାରେ ହେବ। ଆମର ଐଠାପାଲି ଥାନାରେ ବି ଖୁବ୍ ନିକଟ ଭବିଷ୍ୟତରେ ଆମେ କରିବାକୁ ଯାଉଛୁ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।